हेलो एवरीवन, वेलकम बैक टू माय यूट्यूब चैनल ओडिशा प्राइमरी स्कूल। तो पिला माने मु हेली तोमनकर तपन सर। ठीक अछि, आज आमे पढ़ीबा क्लास 7 विज्ञान रो तांकर द्वितीय अध्याय जो रहिछि भौतिक और रासायनिक परिवर्तन। ओके, एही चैप्टर ट्र आमे आज 2.3 जो दिया हिछि रासायनिक समीकरण सेठु स्टार्ट करिबा। तो यार पूर्व क्लास रे आमे पढ़थिले 2.2 पाखरु जो दिया हिथिला रासायनिक प्रतिक्रिया संबंध रे पढ़थिले। तो जो पिला माने भी से पूर्व क्लास रो वीडियो देखिन तो आमर डिस्क्रिप्शन बॉक्स रे यार पूरा प्लेलिस्ट पाई जिवो। नहले पिला माने एडी जो आई बटन भर छी ए आई बटन रे क्लिक करके ते पूर्व क्लास रो सब वीडियो गुडा को देखि परिवो। तो देखो 2.3 जो रासायनिक समीकरण रे कोन देई छी, तुम्हें जानो जे गोटिए मौलिक रो परमाणु को तार प्रतीक द्वारा एवं उभय मौलिक और जैविक रो अणु को तहार संकेत द्वारा संक्षेप रे प्रकाश करा जाय। आमे जानि छु जे मौलिक रो परमाणु को कोन प्रतीक द्वारा करा जाय, आउ मौलिक जैविक अणुगुड़ा को कौन करा जाए ना संकेत द्वारा आम लिखि था। ठीक से हीपरी गोटे रासायनिक प्रतिक्रिया को जो समीकरण साहय संक्षेप सांकेतिक रूप से प्रकाश करा जाए ताकू रासायनिक समीकरण कहा जाए। ठीक अच्छे, रासायनिक समीकरण तक कहला गोटे रासायनिक प्रतिक्रिया को जो समीकरण साहय संक्षेप सांकेतिक रूप से प्रकाश करा जाए ताकू रासायनिक समीकरण कहवा। यह समीकरण गणित व्यवहार करा समीकरण ठारु भिन्न रासायनिक प्रतिक्रिया रे जो जो पदार्थ अंशग्रहण करिथाए सेगुड़ी प्रतिकारक कहा जाए। ठीक अच्छे, जो रासायनिक प्रतिक्रिया घटुची से रासायनिक प्रतिक्रिया रे जो पदार्थ गुड़ाक सब अंशग्रहण करगुड़ाक प्रतिकारक कहुच्छे, आउ प्रतिक्रिया जो जो नूतन पदार्थ उत्पन्न हुए सेगुड़ उत्पाद कहते। तो रासायनिक समीकरण गुड़ा पिलाने देखि थो एपटे सपोज कि ए प्लस बी रहा एकटे रहा ए बी। तो यही जो रासायनिक प्रतिक्रिया रोचे से रासायनिक प्रतिक्रिया कौन हो सरी गुणनधर, तो यही गुड़ाक कौन कह प्रतिकारक कह गुड़ाक कौन कह उत्पाद कह। ठीक अच्छे, जहाँ बाहर से उत्पाद आ रासायनिक प्रतिक्रिया जहाँ भाग ने से गुड़ा कह जाए प्रतिकारक। मन रहा क्लीयर, नेक्स्ट चल देखा। रासायनिक प्रतिक्रिया बेले एथिरे अंशग्रहण करथुबा पदार्थ प्रतिकारक अणुरे थिबा परमाणु गुड़िक संरचना रे कि प्रकार परिवर्तन घटी नूतन उत्पाद बा नूतन पदार्थ सृष्टि गठित होई से विषय रे उच्च श्रेणी रे पढ़िबो। ठीक अच्छे, तो रासायनिक प्रतिक्रिया केमिति घटुछ एगुडा उच्च श्रेणी गले ता विषय रे डिटेल्स रे पढ़ी परिबो। तो एटी तुम जहाँ देछि सेगुडा को आमे पढ़िबा। गोटे रासायनिक प्रतिक्रिया रे एक बा एकाधिक प्रतिकारक व्यवहार होई पारे, सेपरी गोटे रासायनिक प्रतिक्रिया रे एक बा एकाधिक उत्पाद उत्पन्न हो पारे। जो प्रतिकारक जो लेफ्ट साइड रही था, ओके से लेफ्ट साइड से कहे जे एक बा एकाधिक प्रतिकारक व्यवहार हो पारे, गोटे नुह दीटा भी हो पारे। आ जो बाहर जो उत्पाद बाहर से एक बा एकाधिक उत्पाद हो पारे। ठीक अच्छे, तो रासायनिक समीकरण लिखा बेले से प्रतिकारक गुड़िक से अणुर संकेत एवं उत्पाद गुड़िक लिखला बेले उत्पाद अणुर संकेत साहय प्रकाश करा जाए। तो रासायनिक जो प्रतिक्रिया प्रतिकार गुड़िक भी अणुर संकेत लिखे जो उत्पाद बाहर से गुड़ाक भी तार संकेत अनुसार आम प्रकाश कर। क्लीयर, एवं देख नेक्स्ट देखिए 2.4। तो 2.4 कौन कहला रासायनिक समीकरण लिखबार नियम गुड़ाक किसी रही सेगुड़ाक आम विस्तृत भाव में आलोचना करवा। देख गोटे रासायनिक समीकरण लिखापी कौन कौन आवश्यकता प्रथम जाणी उचित, एथपाई गोटे सरल रासायनिक प्रतिक्रिया को उदाहरण भाव नेबा जथा मैग्नेशियम फीतार वायुर दहन। ठीक अच्छे, तुम्हें जान जे मैग्नेशियम फीतार अग्नि संजय कले अति उज्ज्वल आलोक प्रकाश करने सहित जली उठे से बड़े धला बर्णर एक पाउँश बा चूर्ण उत्पन्न हुए। से मैग्नेशियम यही रासायनिक परिवर्तन पर वायु अम्लजान सहित प्रतिक्रिया करिथाय, से प्रतिक्रिया उत्पन्न होता धला बर्णर पाउँश हूँ मैग्नेशियम ऑक्साइड ता कह जाए। ठीक अच्छे, तो देख केमती हूँ सब रिएक्शन आम ये पढ़ा डिटेल्स रे उपरोक्त रासायनिक प्रतिक्रिया रासायनिक समीकरण प्रकाश करवा एपाई निम्नलिखित तथ्य व सोपान गुड़ प्रति ध्यान देव। गोटे रासायनिक समीकरण जो लिखुच तो सोपान गुड़ाक युवाक पॉइंट वाइज सेगुड़ गोटे गोटे डिटेल्स पढ़ा। तो रासायनिक समीकरण लिखा पूर्व प्रतिकारक उत्पाद अणुर संकेत जाणी दरकार, आम जो जिते संकेत सब जाणीचु से रासायनिक समीकरण लिखा पूर्व से प्रतिकारक जहाँ भाग नौ जहाँ बाहर। ठीक अच्छे, उत्पाद सेगुड़ संकेत जाणी दरकार, आम दे उदाहरण में मैग्नेशियम अम्लजान हूँ प्रतिकारक, एपटे कौन मैग्नेशियम आउ अम्लजान सेगुड़ प्रतिकारक अर्थात के सैड रे लेफ्ट साइड रे आउ मैग्नेशियम कठिन धातव मौलिक होती यार प्रति अणुरे गोटे परमाणु थाए, एणु
ତେଣୁ ଏହାର ଅଣୁର ସଂକେତ ପରମାଣୁର ପ୍ରତୀକ ସମାନ ତାହା ହେଉଛି ଏମ୍ ଜି, ଯେଉଁଟା ମାଗ୍ନେସିୟମ୍ କ'ଣ ଏମ୍ ଜି ଆମେ ମାଗ୍ନେସିୟମ୍ କହିଥାଉ। ଅମ୍ଳଜାନ ଏକ ମୌଳିକ ପଦାର୍ଥ ହେଲେ ମଧ୍ୟ ଏହା ଗ୍ୟାସୀୟ ପଦାର୍ଥ ହୋଇଥିବାରୁ ଏହା ପ୍ରତି ଅଣୁରେ 2 ପରମାଣୁ ଥାଏ, ତେଣୁ ଏହାର ସଂକେତ କ'ଣ O2। ମାଗ୍ନେସିୟମ୍ର ଅଣୁର ସଂକେତ ସରି ମାଗ୍ନେସିୟମ୍ର ସଂକେତ କ'ଣ ହେଉଛି ପ୍ରତୀକ ରହିବ ଏଇଟା, ଓକେ, ତାହା ହେଇଯିବ କ'ଣ ଏମ୍ ଜି। ଆଉ ଏଇଟା ଯେଉଁ ଅକ୍ସିଜେନ୍, ସିଏ ପରମାଣୁ ହୋଇକି ରହିପାରେ ନାହିଁ, ଅଣୁ ହୋଇକି ରୁହେ, ତେଣୁ ତା'ର ସଂକେତ ହୋଇଯିବ O2, ଯେଉଁଟା ଲେଖିଲି। ଏହି ପ୍ରତିକ୍ରିୟାରେ ଉତ୍ପାଦ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼, ଏହା ଏକ ଯୌଗିକ ପଦାର୍ଥ। ଏହା ପ୍ରତି ଅଣୁରେ ଗୋଟିଏ ମାଗ୍ନେସିୟମ୍ ପରମାଣୁ, ଗୋଟିଏ ଅମ୍ଳଜାନ ପରମାଣୁ ଥାଏ। ଏହାର ସଂକେତ ହେଉଛି MgO। ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ହିଁ ବ୍ୟବହୃତ ହୁଏ। ତ କ'ଣ ବାହାରିଲା, ଏମ୍ ଜି ଆଉ O2 ମିଶିକି କ'ଣ ହେଇଗଲା, ଏଇଟା ହେଲା ଏମ୍ ଜି ପ୍ଲସ୍ O2, କ'ଣ ହେଲା MgO। MgO ମାଗ୍ନେସିୟମ୍ ଅକ୍ସାଇଡ଼ ଯେଉଁଟା ଆମେ କହିଲେ ତାହା ବାହାରିଲା। ନେକ୍ସଟ ଦେଖ କ'ଣ କହୁଛି, ସେଇଟା ଗୋଟେ ଯୌଗିକ ପଦାର୍ଥ ବାହାରିଲା। ଯେହେତୁ ଗୋଟିଏ ମୌଳିକ କିମ୍ବା ଯୌଗିକ ପଦାର୍ଥ ମିଶିକି ଯେଉଁ ନୂଆ ପଦାର୍ଥ ବାହାରିଲା ସେହା ଏକ ଯୌଗିକ ପଦାର୍ଥ, ତା'ର ସଂକେତ ହେଉଛି MgO। ନେକ୍ସଟ ପଏଣ୍ଟ, ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାର ଗୁଡ଼ିକ ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ ଲେଖାଯାଏ, ତେଣୁ ସମୀକରଣର ବାମ ପାର୍ଶ୍ୱରେ MgO ଓ ଡାହାଣ ପାର୍ଶ୍ୱରେ MgO ଲେଖିବାକୁ ହେବ। ଯେଉଁ ଜିନିଷଟା ମୁଁ ଲେଖିକି ଦେଖାଇଲି ଯେ MG ପ୍ଲସ୍ O2, MG ପ୍ଲସ୍ O2 କ'ଣ ରହିବ ଗିଭ୍ସ MgO, MgO ମାଗ୍ନେସିୟମ୍ ଅକ୍ସାଇଡ଼। ନେକ୍ସଟ, ଏଠାରେ ମାଗ୍ନେସିୟମ୍ ଅମ୍ଳଜାନ 2 ପ୍ରତିକାରକ ହୋଇଥିବାରୁ ସେଗୁଡ଼ିକ ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ ଲେଖିବାକୁ ହେବ। ଯଦି କୌଣସି ସମୀକରଣ ଲେଖିବା ବେଳେ 1 ଅଧିକ ଉତ୍ପାଦ ପ୍ରକାଶ କରିବାକୁ ଆବଶ୍ୟକ ହୋଇଥାଏ ତେବେ ସେଗୁଡ଼ିକ ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ ଲେଖିବା ଆବଶ୍ୟକ। ମୁଁ ଯେଉଁ ଦେଇଥିଲି ଯୁକ୍ତ ଚିହ୍ନ ଦେଖିଲ, ଏଠାରେ ପ୍ରତିକାରକ 2 MG ପ୍ଲସ୍ O2 ଏବଂ ଏକମାତ୍ର ଉତ୍ପାଦ ପାଇଁ MgO ଲେଖା ହେବ। ତାପରେ ନେକ୍ସଟ, ସମୀକରଣର ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରିବା ପାଇଁ ତୀର ଚିହ୍ନ ଲେଖାଯାଏ, ସେ ତୀର ଚିହ୍ନ ମୁଁ ଦେଇଥିଲି, ସେ ତୀର ଚିହ୍ନ ଲେଖାଯାଏ। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏହି ତୀର ଚିହ୍ନ ଦିଆଯାଏ, ଏପଟେ ରହିବ କ'ଣ ଉତ୍ପାଦ, ଉତ୍ପାଦ ରହିବ, ଏପଟେ ରହିବ ପ୍ରତିକାରକ, ଠିକ୍ ଅଛି, ଏପଟେ ପ୍ରତିକାରକ, ଏପଟେ ଉତ୍ପାଦ ରହିବ, ତା ମଝିରେ କ'ଣ ରହିବ ତୀର ଚିହ୍ନ ରହିବ। ତୀର ଚିହ୍ନ ବାମରୁ ଡାହାଣକୁ ସୂଚାଇବା ଦ୍ୱାରା ପ୍ରତିକାରକୁ ଉତ୍ପାଦ ଉତ୍ପନ୍ନ ହୁଏ, ଯେଉଁଟା ବାଁରୁ ଡାହାଣକୁ ଗଲା ଅର୍ଥାତ୍ ପ୍ରତିକାରକରୁ କ'ଣ ହେବ ଉତ୍ପାଦ ସୃଷ୍ଟି ହୁଏ, ତେଣୁକରି ତୀର ଚିହ୍ନ ସେମିତି ଦିଆହୁଏ। ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦ ନାମକୁ ବ୍ୟବହାର କରି ଲେଖାଯାଇପାରିବ, ଯଥା ମାଗ୍ନେସିୟମ୍ ଅମ୍ଳଜାନ ତାପ ହିଟ୍ ଦିଆଗଲା, ଠିକ୍ ଅଛି, ମାଗ୍ନେସିୟମ୍ ଅକ୍ସାଇଡ଼ ବାହାରିଲା। ତାପରେ ନେକ୍ସଟ ଦେଖ, ଉପରୋକ୍ତ ରାସାୟନିକ ସମୀକରଣଟି ପ୍ରତିକାରକ ଉତ୍ପାଦ ମଧ୍ୟରେ ସଂକେତ ବ୍ୟବହାର କରି ନିମ୍ନ ପ୍ରକାର ଲେଖାଯାଏ, MG ପ୍ଲସ୍ O2, ତାପ ହିଟ୍ ଦିଆଗଲା, ବାହାରିଲା କ'ଣ MgO। ଉପରୋକ୍ତ ରାସାୟନିକ ସମୀକରଣଟିକୁ କଙ୍କାଳ ବା ସ୍କେଲେଟନ୍ ବା ସମତୁଳ ସମୀକରଣ କୁହାଯାଏ, ସରି ସମତୁଳ ଅସମତୁଳ, ଅସମତୁଳ ଦେଖିଦିଅ, ଏଠି MG କେତେଟା ଅଛି ଗୋଟେ, ଏଠି ବି ଗୋଟେ ଅଛି, ମାତ୍ର ଏଠି ଅକ୍ସିଜେନ୍ କେତେଟା ଅଛି 2, ଏଠି କେତେଟା ଅଛି ଗୋଟେ, ତେଣୁ ସେଇଟା ହେଲା ଅସମତୁଳ ଆନବାଲାନ୍ସ ସମୀକରଣ କୁହାଯାଏ, ତାକୁ ପୁଣି ବାଲାନ୍ସ କରିବା ପାଇଁ ପଡ଼େ, ଠିକ୍ ଅଛି। ତ ଦେଖ ଏଠି ବାଲାନ୍ସ ବି ଯଦି କରିଦେଇଥିବ ମୁଁ ଦେଖେ କହିଦେବି, ନହେଲେ ଯଦି ଦେଇଥିବ ତ ବହୁତ ଭଲ କଥା। ତାପରେ ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନ ପୂର୍ବ ବସ୍ତୁତ୍ୱ ପରିବର୍ତ୍ତନର ବସ୍ତୁତ୍ୱ ସର୍ବଦା ସମାନ ରହେ, ଏହା ଏକ ନିୟମ ଯାହା ତୁମ ଶ୍ରେଣୀରେ ଭଲ ଭାବରେ ପଢ଼ିବ, ଏହାର ଯଥାର୍ଥତା ଉପକାରିତା ବୁଝିପାରିବ। ଏହାର ଅର୍ଥ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟା ଶେଷରେ ଉତ୍ପନ୍ନ ହୋଇଥିବା ଉପାଦାନ ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ, ତେବେ ବସ୍ତୁତ୍ୱ ଏପଟେ ଯାହା ସେପଟେ ସେହା ସମାନ ରହିବ କହୁଛି। ଏଥିପାଇଁ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା ଆବଶ୍ୟକ, ପ୍ରଥମେ ଯେଉଁ ଅସମତୁଲ ଅଛି ତାକୁ ସମତୁଲ କରିବା ଦରକାର। ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ଆବଶ୍ୟକ ଅନୁଯାୟୀ ଏକାଧିକ ଉପାୟରେ ସମୀକରଣ ଗୁଡ଼ିକ ସମତୁଲ କରାଯାଏ, ପ୍ରଥମେ ସବୁଠାରୁ ସରଳ ପରଖ ନିରୀକ୍ଷ ଯେଉଁ ରହିଛି ପଦ୍ଧତି ସାହାଯ୍ୟରେ ସମତୁଲ କରିବା। ନେକ୍ସଟ, ଅସମତୁଲ ସମୀକରଣଟି ନିମ୍ନ ପ୍ରକାର ଅଛି, ଏଇଟା ଯେଉଁ ଦେଇଛି ସମୀକରଣ ସେଇଟା ହେଉଛି ଅସମତୁଲ ଅଛି। ତ ଏହି ସମୀକରଣଟି ଉଭୟ ପାର୍ଶ୍ୱରେ ମାଗ୍ନେସିୟମ୍ ପରମାଣୁ ସଂଖ୍ୟା କେତେ ଗୋଟେ, ଏଠି ଗୋଟେ ଅଛି ମାଗ୍ନେସିୟମ୍, ତାପରେ ଗୋଟିଏ ଲେଖାଏଁ ଥିବାରୁ ପରମାଣୁ ସଂଖ୍ୟା ଗୋଟିଏ ଲେଖାଏଁ ଥିବାରୁ ତା ସମାନ ଅଛି। ତ ଏଠି ଦେଖିପାରୁଥିବେ ଏଠି ମାଗ୍ନେସିୟମ୍ ଗୋଟେ, ଏଇଟା ମାଗ୍ନେସିୟମ୍ ଗୋଟେ ଅଛି, କିନ୍ତୁ ଅମ୍ଳଜାନ ପରମାଣୁ ସଂଖ୍ୟା ବାମ ପାର୍ଶ୍ୱରେ 2 ଓ ଡାହାଣ ପାର୍ଶ୍ୱରେ ଗୋଟିଏ ଥିବାରୁ ତାହା ସମାନ ନାହିଁ।
ଏକଡ଼ କେତେ ଅଛି, ଦୁଇଟା ଅକ୍ସିଜେନ୍, ଏଇଠି କେତେ ଅଛି, ଗୋଟେ, ତେଣୁ ସେଇଟା ସମାନ ନାହିଁ। ତେଣୁ ଅମ୍ଳଜାନର ପରମାଣୁର ସଂଖ୍ୟା ସମୀକରଣର ଉଭୟ ପାର୍ଶ୍ୱରେ ସମାନ କରିବା ପାଇଁ ଯେଉଁ ପାର୍ଶ୍ୱରେ ଅମ୍ଳଜାନ ପରମାଣୁ କମ୍ ଅଛି ସେଠାରେ ଡାହାଣ ପାର୍ଶ୍ୱ ଯେଉଁ ଅମ୍ଳଜାନ କମ୍ ରହିଛି, ଠିକ୍ ଅଛି, ଏକଡ଼ରେ ଡାହାଣ ପାର୍ଶ୍ୱ, ଓ ଯେଉଁ ଯେଉଁ ଅଣୁରେ ଅଛି ଏଠାରେ MgO ତାହାକୁ ଦୁଇ ଗୁଣ କରିବା, ବର୍ତ୍ତମାନ ସମୀକରଣଟି ନିମ୍ନ ପ୍ରକାର ହେବ। ତ ଦେଖିନିଅ ସେ କ'ଣ କହିଲା, Mg ପ୍ଲସ୍ O2, ସେ କହିଲା ଏଟାକୁ ବର୍ତ୍ତମାନ ଦୁଇ କରିଦେବା, 2 MgO। ତ ବର୍ତ୍ତମାନ ଦେଖ ଯେ ଏଇଠି ଦୁଇଟା ଅକ୍ସିଜେନ୍ ହୋଇଗଲା, ଏଠି ବି ଦୁଇଟା ହୋଇଗଲା, କିନ୍ତୁ Mg ଏଠି ଦୁଇଟା ହୋଇଗଲା, ଏଠି କେତେ ଅଛି, ଗୋଟେ ଅଛି, ବର୍ତ୍ତମାନ ତାକୁ ବି ଆମେ ଏଠି ଦୁଇ କରିବା। ତ ସେଇ ଜିନିଷଟା ଲେଖିଥିବ, ଚାଲ ଦେଖିବା। ତ ସମୀକରଣଟିକୁ ଏଠି ଦେଖିନିଅ ଭଲ ଭାବରେ, ଏହାଫଳରେ ଅମ୍ଳଜାନ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ହେଲା ସତ, କିନ୍ତୁ ମାଗ୍ନେସିୟମ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ଅସମାନ ହୋଇଗଲା। ବାମ ପାର୍ଶ୍ୱରେ ଏହା କମ୍ ଥିବାରୁ ସେଇ Mgକୁ ଦୁଇ ଗୁଣ କରିବାକୁ ହେବ, ଏହାଦ୍ୱାରା ସେଇ ସମୀକରଣଟି ନିମ୍ନ ପ୍ରକାର ହେଲା, ଯେଉଁଟା ମୁଁ ଲେଖିକି ଦେଖାଇଲି କେମିତି ହେଇଗଲା ସମୀକରଣ, ଏହି ପ୍ରକାର ହେଇଗଲା। ବର୍ତ୍ତମାନ ସମୀକରଣଟି ସମତୁଲ ହେଲା। ସ୍ଥଳ ବିଶେଷରେ ଏହିଭଳି ସମତୁଲ ସମୀକରଣ ଲେଖିବା ବେଳେ ତୀର ଚିହ୍ନ ସ୍ଥାନରେ ସମାନ ଚିହ୍ନ ମଧ୍ୟ ଲେଖାଯାଇପାରେ। ଆଉ ସେତେବେଳକୁ କ'ଣ ତୀର ଚିହ୍ନ ଦେଉଥିଲେ, ଏବେ ଯଦି ସମତୁଲ ହୋଇଯାଇଥିବ ତୁମେ ସମାନ ଚିହ୍ନ ବି ଦେଇପାରିବ। ଓକେ, ନୋ ପ୍ରୋବ୍ଲେମ୍। ତେବେ ନେକ୍ସଟ ଦେଖ, ମନେ ରଖିବ, ରାସାୟନିକ ସମୀକରଣକୁ ସମତୁଲ କରିବା ବେଳେ ପ୍ରତିକାରକ ଉତ୍ପାଦ ଗୁଡ଼ିକର ସଙ୍କେତକୁ କେବେ ହେଲେ ବଦଳିବ ନାହିଁ। ଯେଉଁ MgO ଲେଖାହେଇଛି ସେଗୁଡ଼ାକୁ କେବେ ବି ବଦଳିବ ନାହିଁ, ଯାହା ଦରକାର ପଡ଼ିବ ସେଗୁଡ଼ାକ ଚେଞ୍ଜ କରିପାରିବ। ପ୍ରତିକାରକ ଆଉ ଉତ୍ପାଦ ଗୁଡ଼ିକ ମାତ୍ର ଚେଞ୍ଜ କରିପାରିବ, କିନ୍ତୁ ତା ସଙ୍କେତକୁ କେବେ ବି ଚେଞ୍ଜ କରିପାରିବ। ଓକେ, କରିବ ନାହିଁ। ନେକ୍ସଟ କ'ଣ କହିଲା ଦେଖ, ରାସାୟନିକ ସମୀକରଣ ଲେଖିବା ଆଉ ତାକୁ ସମତୁଲ କରିବା ସୋପାନ ଗୁଡ଼ିକୁ ଅଭ୍ୟାସ କରିବା ପାଇଁ ଆଉ ଗୋଟିଏ ଉଦାହରଣ ନିଆଯାଉ। ଆଉ ଗୋଟିଏ ଉଦାହରଣ ନେବା, ତାହେଲେ ଉଜାନ ଯେତେବେଳେ ଅମ୍ଳଜାନ ସହିତ ଉଚ୍ଚ ତାପମାତ୍ରାରେ ପ୍ରତିକ୍ରିୟା କରେ ସେତେବେଳେ ଜଳ ଉତ୍ପନ୍ନ ହୁଏ। ଏହି ପ୍ରତିକାରରେ ଉଜାନ ଅମ୍ଳଜାନ ପ୍ରତିକାରକ ଓ ଜଳ ଉତ୍ପାଦ ଅଟେ, ଉକ୍ତ ସମୀକରଣଟି ହେଲା। ତେବେ ଏଇଠି ଜଳ କଥା କହିଲା, ଆମେ ଜାଣିଛେ ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନ୍ କ'ଣ ବାହାରିଲା, H2O ଯେଉଁ ଲେଖା ହେଇଛି, ଏଠାରେ H2O2 H2O ଯଥାକ୍ରମେ ଉଜାନ ଅମ୍ଳଜାନ ଓ ଜଳ ଅଣୁର ସଙ୍କେତ। ଏଇଟା ହେଲା କେଲ ଉଜାନ ଯେଉଁ ହାଇଡ୍ରୋଜେନ୍, ଏଇଟା ଅକ୍ସିଜେନ୍, ଏଇଟା ହେଲା H2O ଜଳ ଅଣୁର ସଙ୍କେତ। ତ ନେକ୍ସଟ ଦେଖ କ'ଣ କହିଲା, ଉପରୋକ୍ତ ସମୀକରଣର ଉଭୟ ପାର୍ଶ୍ୱରେ ଉଜାନ ପରମାଣୁ ସଂଖ୍ୟା ସମାନ ଅଛି କିନ୍ତୁ ଅମ୍ଳଜାନ ପରମାଣୁ ସଂଖ୍ୟା ସମାନ ନାହିଁ। ଦେଖିପାରୁଥିବ ପରମାଣୁ ସଂଖ୍ୟା ଉଜାନ ଅମ୍ଳଜାନ ପ୍ରତିକାରକ ପାର୍ଶ୍ୱରେ ରହିଥିଲା, ଉଜାନ ଦୁଇଟା ଅମ୍ଳଜାନ ବି ଦୁଇଟା, ଉତ୍ପାଦ ପାର୍ଶ୍ୱରେ ଦେଖିଥିବ H2O ଯେଉଁ ଲେଖା ହେଇଛି, ବର୍ତ୍ତମାନ ଉଜାନ ଦୁଇଟା ଅଛି କିନ୍ତୁ ଅମ୍ଳଜାନ କେତେ ଅଛି, ଗୋଟିଏ ଅଛି। ଓକେ, ଓ ଯେଉଁ ଗୋଟେ ଅଛି, ତ ଏହାକୁ ସମତୁଲ ବର୍ତ୍ତମାନ କରିବା, ବାଲାନ୍ସ କରିବା, ତେଣୁ ଅମ୍ଳଜାନ ପରମାଣୁକୁ ସମାନ କରିବା ପାଇଁ ଜଳ H2O ଅଣୁକୁ ଦୁଇ ଗୁଣ କରିବା, ଏହାଦ୍ୱାରା ସମୀକରଣଟି ନିମ୍ନ ପ୍ରକାର ହେବ। ବର୍ତ୍ତମାନ ତାକୁ ଯଦି ସମତୁଲ କଲେ କ'ଣ କରିବା, ଆମେ ଉତ୍ପାଦ ସାଇଡ଼୍ରେ ଦୁଇ କରିଦେଲେ, 2 H2O। ବର୍ତ୍ତମାନ ଦେଖ ଦୁଇଟା ଜଳ ଅଣୁ ହୋଇଗଲା କିନ୍ତୁ ହାଇଡ୍ରୋଜେନ୍ କେତେ ହୋଇଗଲା, ଉଜାନ ଦୁଇ ଦୁଣେ ଚାରି ହୋଇଗଲା, ଚାରିଟା ହୋଇଗଲା ବର୍ତ୍ତମାନ ହାଇଡ୍ରୋଜେନ୍, ତାକୁ ପୁଣି ସମତୁଲ କରିବା ଆମର ପ୍ରତିକାରକ ସାଇଡ଼୍ରେ। ଏହାଫଳରେ ସମୀକରଣଟି ଉଭୟ ପାର୍ଶ୍ୱରେ ଅମ୍ଳଜାନ ପରମାଣୁ ସମାନ ହେଲା ସତ, କିନ୍ତୁ ଉଜାନ ପରମାଣୁ ଅସମାନ ହୋଇଗଲା। ତେଣୁ ଉଭୟ ପାର୍ଶ୍ୱର ଉଜାନ ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ବାମ ପାର୍ଶ୍ୱର ଉଜାନ ଅଣୁ ସଂଖ୍ୟାକୁ ଦୁଇ ଗୁଣ କରିବା, ଏହାଦ୍ୱାରା ସମୀକରଣଟି ଦେଖ କେମିତି ହୋଇଗଲା, 2H2O2 2H2O ଏବେ ସମତୁଲ ହୋଇଗଲା। ତେଣୁ ତା ସ୍ଥାନରେ ଆମେ ବର୍ତ୍ତମାନ ଏବେ କ'ଣ ଲେଖିପାରିବା, ସମାନ ଲେଖିପାରିବା, ଯେହେତୁ ସମତୁଲ ହେଲା ତା ସ୍ଥାନରେ ସମାନ ଲେଖିପାରିବ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ପ୍ରଶ୍ନ ନମ୍ବର 3, ସମୀକରଣ 1କୁ ସମତୁଲ କରିବା ପାଇଁ ଆମେ ଯଦି ଲେଖିବା H2O, ତେବେ H2O ଏହା କ'ଣ ଭୁଲ ହେବ କି, ତୁମ ଉତ୍ତର ତ ଯଥାର୍ଥ ଦର୍ଶାଅ। ତ ଏହା ଭୁଲ ହେବ କାହିଁକି ନା ଅକ୍ସିଜେନ୍ ସବୁବେଳେ କ'ଣ ଅଣୁ ହୋଇକି ଥାଏ, ଦୁଇଟି ପରମାଣୁ ମିଶିକି ସବୁବେଳେ O2 ହୋଇକି ଥାଏ, ତେଣୁ ଏଇଟା ଭୁଲ ହେବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ କ'ଣ ଗୋଟେ ଦେଇଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ତ ଏଗୁଡ଼ାକ କରିବ, ବାୟୁରେ ଅଙ୍ଗାର କାର୍ବନ ଜଳିବା ଫଳରେ ଅଙ୍ଗାରକାମ୍ଳ ଗ୍ୟାସ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ, ଯେଉଁଟା ବାୟୁରେ ଅଙ୍ଗାରକ ଯେଉଁ କାର୍ବନ ଜଳିବା ବେଳେ ଆମର କାର୍ବନ କ'ଣ, ସି କାହା ସାରେ ଜଳିବ, ଅକ୍ସିଜେନ୍ O2 ବାହାରିବ, କ'ଣ CO2। ତ ଏଇଟା କାର୍ବନ ଡାଇଅକ୍ସାଇଡ଼ ବାହାରିଲା, ତ ଏଇଠି ଦେଖିବ ଆଉ କିଛି କରିବାର ନାହିଁ, ଏଇଟା ସମତୁଲ ସମୀକରଣରେ ରହିଛି ଆମର, ଦେଖିପାରୁଥିବ। ତ ଏଇଟାକୁ ଆଉ କିଛି କରିବା ଦରକାର, କାର୍ବନ ଗୋଟେ ଅଛି, ଏହା ବି କରିପାରିବ, ଦୁଇଟା ଅକ୍ସିଜେନ୍ ଅଛି, ଦୁଇଟା ଅକ୍ସିଜେନ୍ ଅଛି। ତାପରେ ନେକ୍ସଟ କ'ଣ ଦେଇଛି ଦେଖ, ସୋଡ଼ିୟମ କ୍ଲୋରିନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସୋଡ଼ିୟମ କ୍ଲୋରାଇଡ଼ ଉତ୍ପନ୍ନ ହୁଏ, ଆମେ ସୋଡ଼ିୟମର ଜାଣିଛ, ସୋଡ଼ିୟମ କ'ଣ, NA ତା ପ୍ରତୀକ,
क्लोरीन रा CL2 ओके गिब्स कोन दबो NaCl जोटा कहला सोडियम क्लोराइड NaCl NaCl एटा गुटे कोन समतुल्य ना असमतुल्य देखिबा सोडियम गटे अछि ठीक अछि एटी क्लोरीन दुइटा अछि एटी गुटे अछि तबे एटा असमतुल्य अछि ताकु तबे समतुल्य करिया पई कोन करिवो एपटे भी दुइटा क्लोरीन दरकार तनो ए साइड रे दुई कर दबा अथर लिखि दउछि समीकरणटा हेल ठीक बापर जानि परिबो तो NaCl सॉरी Na प्लस Cl2 गिव्स Na Cl इटे 2 कर देले वर्तमान क्लोरीन दुइटा हे गला ये भी दुइटा हे गला किंतु सोडियम केत्र हे गला इटे दुइटा हे गला या पछरे 2 कर दबो वर्तमान इटे हे गला समतुल्य समीकरण ठीक अछि तापर गोटा देखो ऊर्जन और क्लोरीन सहित प्रतिक्रिया करले लवणाम्ल बा हाइड्रोजन क्लोराइड गैस उत्पादित हुए वर्तमान एटे देखिबा ऊर्जन जो हाइड्रोजन रही छि का सहित प्रतिक्रिया करिवो ना क्लोरीन सहित प्रतिक्रिया करिवो हाइड्रोजन H2 रहिला क्लोरीन Cl2 ता सहित प्रतिक्रिया कला परे कोन हबो ना बाहरिबो HCl हाइड्रोजन क्लोराइड Cl हाइड्रोजन क्लोराइड HCl ओके तो एटे देखो समतुल्य होई छि कि नै एटे हाइड्रोजन केत दुइटा क्लोरीन दुइटा एटे हाइड्रोजन गुटे क्लोरीन गुटे तो असमतुल्य अछि तेनो समतुल्य करिया पई हमकु दुइटा नै करतेबो तेनो पटे दुई कर देले अतन 2HCl एटे दुइटा हाइड्रोजन हे गला क्लोरीन भी दुइटा हे गला एटे भी दुइटा अछि ठीक अछि समतुल्य वर्तमान हे गला ओके ठीक अछि तो आजरो क्लास को हमें एटी सारिबा तो नेक्स्ट क्लास रे तुम्हारा जत्ते भी रही छि क्वेश्चन बही रहा सेगुड़ा का सब हमें डिस्कशन करीबा जदि वीडियो भल लगी था तबे लाइक से सब्सक्राइब करने पे पाखर थे बेल आइकन में मध्य प्रेस करने पर ठीक है जी देखा हो नेक्स्ट क्लास रे थैंक यू सो मच जय जगन्नाथ।